କେହି ଆପଣଙ୍କ ବିଷୟରେ ଖରାପ ଚିନ୍ତା କରୁଛନ୍ତି, ଖରାପ ଚର୍ଚ୍ଚା କରୁଛନ୍ତି ତ ଏହି ପ୍ରସଙ୍ଗଟି ଆପଣଙ୍କ ପାଇଁ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ସେ ଅତି ବିଳାସିତପୂର୍ଣ୍ଣ ଜୀବନଯାପନ କରୁଥିଲେ। ପ୍ରଜାମାନଙ୍କ ପ୍ରତି ତାଙ୍କର କୌଣସି ଧ୍ୟାନ ନଥିଲା। ସବୁ ସମୟରେ ସେ ବିଳାସମୟ ଜୀବନଯାପନ କରୁଥିଲେ। ଦିନେ ମାର୍ଗରେ ଯିବା ସମୟରେ ଏକ ସନ୍ଥଙ୍କ ସହିତ ତାଙ୍କର ଭେଟ ହୁଏ। ସେ ସନ୍ଥ ସେ ରାଜାଙ୍କୁ ଦେଖି ତାଙ୍କ ମନୋବୃତ୍ତି, ତାଙ୍କ ଉଦ୍ଦେଶ୍ୟ ଜାଣିପାରିଲେ। ସେ ସନ୍ଥ ରାଜାଙ୍କୁ କିଛି ଦାନ ମାଗିଲେ। କିନ୍ତୁ ରାଜା ଏ ଦାନ ବିଷୟରେ କହିଲେ ଯେ ମୁଁ ଦାନକୁ ବିଶ୍ୱାସ କରେ ନାହିଁ କି ମୁଁ ଏ ଚକ୍କରରେ ପଡ଼େ ନାହିଁ। କିନ୍ତୁ ସନ୍ଥ ତାକୁ ବାଧ୍ୟ କଲେ। ସେହି ସମୟରେ ରାଜା ଚଢ଼ି ଆସିଥିବା ଘୋଡ଼ାଟି ମଳତ୍ୟାଗ କଲା। ସନ୍ଥ କହିଲେ, ଇଏ ବସ୍ତୁ ତ ଆପଣଙ୍କର ଆବଶ୍ୟକତା ନାହିଁ, ତ ଏହାକୁ ମୋତେ ଦାନ ସଦୃଶ ଦେଇ ଦିଅନ୍ତୁ, କିନ୍ତୁ ଏହାକୁ ଆପଣ ନିଜ ହାତରେ ଦିଅନ୍ତୁ। ରାଜା କହିଲେ, ଏ ସନ୍ଥ ତ ମୋ ପିଛା ଛାଡ଼ିବେ ନାହିଁ। ତେଣୁ ସେ ମଳକୁ ଉଠେଇ ସେ ସନ୍ଥଙ୍କ ହାତରେ ଦେଇଦେଲେ। ସନ୍ଥ ତାହାକୁ ପାଇ କହିଲେ, ଆହୁରି ବଢ଼ୁ। ତା ପରଦିନ ରାଜା ନିଜ ମହଲର ବାଲକୋନିରେ ବସିଛନ୍ତି। ତାଙ୍କୁ ପ୍ରଚୁର ମାତ୍ରାରେ ଦୁର୍ଗନ୍ଧ ଆସୁଥିବାର ଆଭାସ ହେଲା। ସେ ଯାଇ ଦେଖିଲେ ତ ତାଙ୍କ ମହଲର ଚାରିପଟେ ଘୋଡ଼ାର ମଳ ପାହାଡ଼ ସଦୃଶ ଛିଡ଼ା ହୋଇଛି। ସେ ଯଥାଶୀଘ୍ର ତାକୁ ସଫା କରେଇଲେ, କିନ୍ତୁ ତାପରେ ବି ପୁଣି ମଳ ବଢ଼ି ଚାଲିଲା। ଏହା ଏବେ ରାଜାଙ୍କ ଚିନ୍ତାର ବିଷୟ ପାଲଟିଗଲା। ସେ ବହୁତ ଭାବିଲେ। ତାଙ୍କର ହଠାତ୍ ମନେ ପଡ଼ିଲା ଯେ ସେଇ ଯେଉଁ ମାର୍ଗରେ ସନ୍ଥ ଦେଖା ହୋଇଥିଲେ, ତାଙ୍କୁ ଯେତେବେଳେ ମୁଁ ସେ ମଳ ଦେଇଥିଲି, ସେ କ'ଣ କହିଲେ? ଆହୁରି ବଢ଼ୁ। ରାଜା ବାହାରି ପଡ଼ିଲେ ସନ୍ଥଙ୍କର ଖୋଜାଖୋଜିରେ। ଖୋଜି ଖୋଜି ଯାଇ ସେ ସନ୍ଥଙ୍କ ପାଖରେ ପହଞ୍ଚିଲେ। ଯାଇ କହିଲେ, ମହାରାଜ, ମୋ ମହଲ ଚାରିପଟେ ଏଭଳି ଦୁର୍ଗନ୍ଧ, ଘୋଡ଼ାର ମଳ ପାହାଡ଼ ସଦୃଶ ଛିଡ଼ା ହୋଇଛି, ମୋତେ କ୍ଷମା କରନ୍ତୁ। ସନ୍ଥ କହିଲେ, ଏହା ତ ଆପଣଙ୍କ କର୍ମର ଫଳ। ରାଜା କହିଲେ, ମୁଁ ବହୁତ ଜାଣିପାରିଲି, ମୁଁ ନିଜକୁ ସୁଧାରି ଦେବି। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁଧରିଯିବି ଆଉ ଏହାଠାରୁ ମୋତେ ଉଦ୍ଧାର କରନ୍ତୁ। ସନ୍ଥ କହିଲେ, ଦେଖ, ତମ କର୍ମର ଫଳ ଏହା। ଯଦି ତମେ ଧନ ଦେଇଥାନ୍ତ ତ ମୁଁ କହିଥାନ୍ତି ଧନ ବଢ଼ୁ। ତମେ ମଳ ଦେଲ, ତେଣୁ ମୁଁ କହିଲି ମଳ ବଢ଼ୁ। ତେଣୁ ସନ୍ଥଙ୍କୁ ସେ କ୍ଷମା ଯାଚନା କଲେ। କ୍ଷମା ଯାଚନା କଲା ଭିତରେ ସନ୍ଥ କହିଲେ, ଠିକ୍ ଅଛି, ମୁଁ ଏହାର ପ୍ରତିକାର କରିବି, କିନ୍ତୁ ଯେତେ ପର୍ଯ୍ୟନ୍ତ ପ୍ରତିକାର ନ ହେଇଛି ସେତେ ପର୍ଯ୍ୟନ୍ତ କୌଣସି ପ୍ରଶ୍ନ କରିବ ନାହିଁ। ରାଜା କହିଲେ, ଠିକ୍ ଅଛି। ସେ କହିଲେ, ନିଜ ରାଜ୍ୟରେ ଯାଇକି ଏମିତି କିଛି ନିଜ ବିଷୟରେ ପ୍ରଚାର କର, ଲୋକ ତମ ବିଷୟରେ ଖାଲି ଖରାପ ଚର୍ଚ୍ଚା କରିବେ। ସେଠୁ ରାଜା ଯାଇ ନିଜ ରାଜ୍ୟରେ କିଛି ପ୍ରଚାର ପ୍ରସାର କରେଇଦେଲେ, ଯାହାଫଳରେ ଲୋକମାନେ ତାଙ୍କ ବିଷୟରେ ଖରାପ ପ୍ରଚାର, ଖରାପ ଚର୍ଚ୍ଚା କରିବା ଆରମ୍ଭ କରିଦେଲେ। ହଠାତ୍ ତା ପରଦିନ ସେସବୁ ଗନ୍ଧ ଦୁର୍ଗନ୍ଧ ଆପକୁ ଆପେ କମିଗଲା। ରାଜା ପୁଣି ଆସିଲେ ସନ୍ଥଙ୍କ ପାଖକୁ। ଏଇଥର ସନ୍ଥଙ୍କୁ ସେ କହିଲେ ଯେ ଏବେ ସବୁ ଠିକ୍ ଠାକ୍ ହୋଇଗଲା।